ବର୍ଷ ଏସବୁ ପାଇଁ ଦାୟୀ ହେଉଛି ମୁଁ। ବାଟ ଭୁଲି ଯାଇଛ ବୋଧେ? ନା, ଭୁଲି ଯିବା ଲାଗିବା ବାଟକୁ ପୁଣି ଥରେ ମନେ ପକେଇବାକୁ ଆସିଛି। ମାନେ ମାନେ ସେଦିନ ମତେ ମାତୃତ୍ୱ ମାଗିଥିଲ ନା, ମୁଁ ତମକୁ ଆଜି ମାତୃତ୍ୱ ଦେବା ପାଇଁ ଆସିଛି। କାଇଁ ପ୍ରେମିକା ପାଖରୁ ମନ ଛାଡ଼ିଗଲା କି? ନାଇଁ, ତମେ ମୋର ବେଶୀ ବେଶୀ ମନେ ପଡ଼ିବ। କଭର ବଦଳ କରି ଫିଙ୍ଗି ଦେଇଛି। ଆରେ ମୁଁ ପୁଣି ତମ ବାଘରେ ଗଛରେ ପୁନେଇ ଦେବି। ସତୀ ପଡ଼ିଆରେ ଦାଗ ଲାଗିଯିବ। ଆରେ ଏ ବର୍ଷ ଆରେ କାହିଁକି ତମ ସତୀ ପଡ଼ିଆରେ ଦାଗ ଲାଗିଯିବ? ଆରେ ମୁଁ କଣ ତମ ସ୍ୱାମୀ? ସବୁ ହବ, ସବୁ କରିବ। ଭାଙ୍ଗି ଯାଇଥିବା ମନକୁ କିଏ ଯୋଡ଼ିଦେବ? ଆରେ ବାବା, ଆରେ ଯିଏ ଭାଙ୍ଗିଛି ସିଏ ଗଢ଼ିଦବ। ଭୁଲି ଯାଇଛ ବୋଧେ? ଗୋଟେ ବିଧବାରେ ସ୍ୱାମୀ ଆସିଲା କୋଉଠୁ? ଆରେ ମୁଁ ତମକୁ ବିଧବା କରିଥିଲି। ସେ ବିଧବାର ରୂପ ଥିଲା ମିଛ। ମୁଁ ଏଠୁ ଚାଲି ଯାଉଛି, ହେଲେ ବର୍ଷା ସତକୁ ସତ ମୁଁ ଯୋଉଦିନ ମରିଯାଏ। ସେମିତି କହିଲେ ତମେ? ସେମିତି କୁହନି। କାହିଁକି କହିବିନି? ଆରେ ତମେ ମୋର କିଏ କି? କାହିଁକି ନା ତମେ ହଉଛ ମୋ ସ୍ୱାମୀ। ଦାୟୀ ହେଉଛି ମୁଁ। ତମେ ମତେ ଅଭିଶାପ ଦିଅ, ଯେମିତି ମୁଁ ସବୁଦିନ ପାଇଁ ମରିଯାଏ। ତମ ପାଇଁ ମୁଁ ଦୂର ଦୂର ହେଇ ଚଳିଯିବି। ତମର କିଛି ବି ହବାକୁ ଦେବେନି, କିଛି ହବାକୁ ଦେବେନି ତମର। ଏ ବର୍ଷା, ତମେ କଣ ମତେ ପାଇବ? ପାଇବିନି କେମିତି? ତମେ ପରା ମୋ ଦେବତା। ପଖାଳ ଭାତ ଆଳୁ ଭଜା ମୋତେ ଭାରି ଭଲ ଲାଗେ। ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ପନ୍ଦର 20 ମିନିଟ୍ ସମୟ, এই সময় ভিতরে মোকাম করে ମୁଁ ଫେରିବାକୁ ପଡ଼ିବ। ଏଇ ସାଙ୍ଗେ ଭାଗ ମାଗୁଛି ମୋ ଜଗନ୍ନାଥ।